ଏବେ 5ଟା ହେଇଗଲାଣି। ସବୁ ଗାଈ ଗୋରୁ ଫେରିବା ବ୍ୟବସ୍ଥା ହେଲାଣି। ଏଇଟା ଆମ ଗାଁ ମନ୍ଦିର। ଜୟ ଏ ପଳେଇ ଆସ ଇଆଡୁ। ଫଟୋଟା ଉଠେଇ ଦେ। ଗାଈ ମେଣ୍ଢା ସବୁ ଫେରିଲେ 5ଟା ହେଇଗଲା। ବଡ଼ ବା ଏଇଠି ଆସି ବସିଛୁ। ହଁ ସେଇ ବା ପେଲି ଦେଇଥିଲା, ଗଳି ପଡ଼ିଥିଲି। ସମସ୍ତେ ଆସିଛୁ। ସନ୍ଧ୍ୟା ହେଲା ମାନେ ସବୁ ଗାଈ ଗୋରୁ ଫେରିବେ ଆଉ ଗାଁକୁ। କୁଲୁ ଆସିନି? ବ୍ୟାଙ୍କରେ କ'ଣ ଚାକିରି କରିଛି? ହଁ। ଆଉ କ'ଣ 22,000 ଖଣ୍ଡେ ଦରମା ହେଇଛି। ସେ ବୋଉଟାକୁ ନେଇଯାଇଛି, କ୍ୱାର୍ଟର ମିଳିଛି, ସେ ସେଠି ରହିଛି। ହଉ ରୁହନ୍ତୁ, ଯୁଆଡ଼ୁ 2 ପଇସା ରୋଜଗାର କରନ୍ତୁ। ତପନ ଯାଇକି ତାର ଦିଲ୍ଲୀରେ ରହିଛି। ତପନ ହଁ, ତାର ବା କ'ଣ ଚାକିରି ଇଏ ପାଇଁ ସେ ଦିଲ୍ଲୀରେ ରହିଛି। ଏବେ କି 18 ଘରକୁ ପଠେଇଲାଣି 10,000 ଖଣ୍ଡେ। ତପନା ଇଏ ହେଇଯିବ ଆଉ। ଫେରେ ବଢ଼ିବ ତାର ଦରମା। ଫେରେ ଆସିବ, ପରୀକ୍ଷା ଦେବ। ପରୀକ୍ଷା ହେଲେ ଫେରେ ଦରମା ପଡ଼ିବ। ହଁ ନା ନା ନା, କେମିତି ସାଇକେଲ ଚଲ। ଆଚ୍ଛା ସେଇଠି ଟିକେ। ହଁ ଯା। ଜୟ ଜଗନ୍ନାଥ, ଜୟ ମହାଦେବ। ଆସ ମନ୍ଦିର ଆଡ଼େ ଯିବୁ ନା? ହଉ ଯା, ବସିକି ଆ। ଗାଈ ଗୋରୁ ସବୁ ସନ୍ଧ୍ୟା ହେଲାଣି ଗଲେଣି। ଆମ ଗାଁ ମନ୍ଦିର ଉଠିକି ଟିକେ ଯିବା ଆଉ। ଏଇଟା ଆମ ଗାଁ ମନ୍ଦିର, ହନୁମାନ ମନ୍ଦିର, ମାଙ୍କ ମନ୍ଦିର। ସତ ସତ ଜୟ ସୀତାରାମ। ଏଇଟା ଆମ ଗାଁ ମନ୍ଦିର ପଛପଟ ବିଲ ବାଡ଼ି ସବୁ କ୍ଷତି ସବୁ। जय सीतावर रामचंद्र की जय। जय सीतावर रामचंद्र की जय। महालक्ष्मी माँ जय श्री राम। जुआर आइलुनु जुआर होनु पाला मंडपटा एटा जुआर
ଏଟା କାହିଁ ଡେଉଁଛି କାହିଁ गेट दे दे गेट बापी ना दे दे जय श्री पड़िया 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 बापी न ये पर दिन भोजी हम आमर आसे मु आगे जाऊचे बेल गछटा ये सब नड़िया गछ निम्ब गछ एटा ताल गछ आम पुओ तार गाँ को आसिले खाली साइकेल चलाऊ आमर घुमा भाई आसुचंती जाइलु कुआडे काम फाम होउछि ना एना आइलु पुओ झियो केतटा ପୁଅ ଦୁଇଟା ଝିଅ ଗୋଟିଏ देखल आम घुमा भाई पुओ दीटा झील गोटे देखी दे भाई की आमर घुमा भाई की घुमा भाई की देखी दे आम गाँव पुतुरा हम जापर अरे कुआ जाऊ जो वर्षार पानी हो जाइए सबुआड़े जय सीताराम जय जगन्नाथ जय महावीर।